ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତୋ ପାଇଁ ମୁଁ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ଆକ୍ଟରମାନଙ୍କର ଜୀବନସାଥୀ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଓଲିଉଡ୍ ସମ୍ବନ୍ଧିତ ଟିକେ ନେଇକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଜୟ ଆଉ ଭୂମି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏ ଦୁହେଁ ପରସ୍ପରଙ୍କୁ ବର୍ତ୍ତମାନ ବହୁତ ଭଲ ପାଇଥିବାର ନଜର ଆସିଛନ୍ତି। ଏହାପରେ ଦୁଇ ନମ୍ବରରେ ଆସୁଛନ୍ତି ସିଲି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିଲିଙ୍କୁ ଏହି ସିରିଏଲ୍ରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସିଲିଙ୍କର ଜୀବନସାଥୀ। ଏହାପରେ ତିନି ନମ୍ବରରେ ଆସୁଛନ୍ତି ଚୁନି। ତାହେଲେ ଫ୍ରେଣ୍ଡସ୍, ଚୁନି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି, କିନ୍ତୁ ସେ ତାଙ୍କ ସୋସିଆଲ୍ ମିଡ଼ିଆ କିମ୍ବା କୌଣସି ଅଲଗା ଜାଗାରେ ନିଜର ସ୍ୱାମୀଙ୍କର ଫଟୋ କୌଣସି ଜାଗାରେ ବି ହେଲେ ସେୟାର କରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଏହାପରେ ଚାରି ନମ୍ବରରେ ଆସୁଛନ୍ତି ରାଜେଶ୍ୱରୀ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଜେଶ୍ୱରୀଙ୍କର ଜୀବନସାଥୀ। ତାହେଲେ ଆପଣମାନେ ଜାଣିଥିବେ କି ରାଜେଶ୍ୱରୀ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଆଉ ସେ ଭଲ ବି ମଧ୍ୟ ହୋଇଯାଇଛନ୍ତି। ଏହାପରେ ପାଞ୍ଚ ନମ୍ବରରେ ଆସୁଛନ୍ତି ଶୋଭା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୋଭାଙ୍କୁ ଏହି ସିରିଏଲ୍ରେ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଶୋଭା ନିଜର ଜୀବନସାଥୀ ବାଛି ନାହାନ୍ତି। ଏହାପରେ ଛଅ ନମ୍ବରରେ ଆସୁଛନ୍ତି ସ୍ମରଣିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ମରଣିକାକୁ ଏହି ସିରିଏଲ୍ରେ ନିଶ୍ଚିନ୍ତ ଭାବରେ ଆକ୍ଟିଂ କରୁଥିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସ୍ମରଣିକା ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ବେଳେ ଜୀବନସାଥୀ ନଥିବାର ଦର୍ଶାଇଛନ୍ତି। ଏହାପରେ ସାତ ନମ୍ବରରେ ଆସୁଛନ୍ତି ଉର୍ମି। ତାହେଲେ ଆପଣମାନେ ଉର୍ମିଙ୍କୁ ବହୁତ ସାରା ସିରିଏଲ୍ରେ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଉର୍ମି ଜବରଦସ୍ତ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ଏହାପରେ ଆଠ ନମ୍ବରରେ ଆସୁଛନ୍ତି ବିଶ୍ୱଭୂଷଣ। ତାହେଲେ ଫ୍ରେଣ୍ଡସ୍, ବିଶ୍ୱଭୂଷଣ ବି ଏହି ସିରିଏଲ୍ରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ଆପଣମାନେ ଦେଖୁଥିବେ। ତ ବିଶ୍ୱଭୂଷଣ ଏହି ସିରିଏଲ୍ରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି। ତ ଏହାପରେ ନଅ ନମ୍ବରରେ ଆସୁଛନ୍ତି ଭଗବାନ। ତାହେଲେ ଫ୍ରେଣ୍ଡସ୍, ଭଗବାନ ବି ଏହି ସିରିଏଲ୍ରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭଗବାନଙ୍କର ଜୀବନସାଥୀ।